ମାନେ ବର୍ତ୍ତମାନ ଆମେ ଗୋଟେ ଲଙ୍ଗ ଭିଡ଼ିଓରେ ଆସିଗଲେ ତ ଏବେ ଆମ କିଚେନରେ ବର୍ତ୍ତମାନ ରନ୍ଧା କାର୍ଯ୍ୟ ଚାଲିଛି। ତ ଏଇ ବର୍ତ୍ତମାନ ଆମର ତରକାରୀଟା କ'ଣ ଟିକେ ଦେଖେଇଲୁ। ଏଇ ଭାଇକି ଦେଖି ପାରୁଥିବେ, ଏଇ ଭାଇ ଆମର ତରକାରୀ ରାନ୍ଧୁଛନ୍ତି, ତରକାରୀ ସ୍ପେଶାଲିଷ୍ଟ। ତ ଦେଖି ପାରୁଥିବେ ବର୍ତ୍ତମାନ ତରକାରୀଟା ଟିକେ ଦେଖିବେ, ଦେଖିପାରୁଥିବେ ତରକାରୀଟା ଆଜି ଆମର ଦେଖିପାରୁଥିବେ ପୋଟଳ ଆଳୁ ଝୋଳ ହେଇଛି। ବହୁତ ଭଲ ରାନ୍ଧେ ଭାଇଟି। ତ ଦେଖିଲେ କ'ଣ ହେଲା, ତ ଆମ ପରିବା ପତ୍ର ବି ଦେଖିପାରୁଥିବେ କେତେ ରକମ ଜିନିଷ ସବୁ ଅଛି ଆମର ଆସିକି। ଆଜି ବି ଗୋଟେ ନୂଆ ପ୍ରେସର କୁକର ଆସିଲା, ତ ଦେଖିପାରୁଛୁ ସେଟାକୁ ବି ଏଇ ନୂଆ ପ୍ରେସର କୁକର ଆମର ସେଇଟା ଆସିଛି। ତ ବର୍ତ୍ତମାନ ଯାଇକି ଆମ ପିଲାମାନେ କିଣିକି ଆଣିଛନ୍ତି। କାଲି ଜଷ୍ଟ ଆମର ରାତିରେ ଆମ ପେମେଣ୍ଟ ବି ଆସିଲା। ଆମ ୟୁଟ୍ୟୁବ ତ କିଛି ବି ଆସିନି, ତ ଆମେ ଜବ୍ ଯାଇ କଲେ ସେ ପେମେଣ୍ଟଟା ବି ଆସିଲା କାଲି ରାତିରେ। ଏମିତି ଆସିଲା, ଚଳିଗଲା ଆଉ ଖର୍ଚ୍ଚରେ ମେଣ୍ଟିଗଲା। ତ ଆମର ପିଲାମାନେ ବି ସାଙ୍ଗମାନେ ବସିକି ଲାଗିଛନ୍ତି ତାଙ୍କର ଖେଳିବାରେ। ଆମ ଏ ପିଲାଟା ଦେଖିପାରୁଥିବେ ଆକୁ ତ ସବୁବେଳେ ତ ଶୋଇକି ମୋବାଇଲ ଟିପୁଛି। ତ ଏମିତି କେତେ କଥା ଅଛି। ବର୍ତ୍ତମାନ ଆମର ଡ୍ୟୁଟି ହବ କେତେ 2ଟା ବେଳକୁ ଡ୍ୟୁଟି ଅଛି, ସେକେଣ୍ଡ ସିଫ୍ଟ ଆମର ଅଛି ନା, ସେଥିପାଇଁ ରନ୍ଧାରନ୍ଧି କରି ଖାଇକି ଯିବା ପାଇଁ ପଡ଼ିବ। ତ ଯାଇଛନ୍ତି ଆମ ଛୁଆମାନେ ଗ୍ୟାସ୍ ବୁକ୍ କରିବା ପାଇଁ ଯାଇଛନ୍ତି। ସେ ଗ୍ୟାସ୍ଟା ଆମର ସରିଯାଇଥିଲା, ସେମାନେ ଆସିଛନ୍ତି, ଆସିନେ ଯିବା ଖାଇଦେଇକି ଆଉ। ତରକାରୀ ବି ରେଡ଼ି ହେଇସାରିଲାଣି, ଖାଲି ଭାତଟା ବସିବ, ତାପରେ ରେଡ଼ି ହେଇକି ଖାଇଦେଇକି ଯିବା। ତ ଏଇଟା ଫାଷ୍ଟ ବ୍ଲଗ, ଏଇଟାକୁ ଟିକେ ଜବରଦସ୍ତ ଟାଇପ୍ର ଟିକେ ଭଲ ପାଇବା ଦେବେ। ତ ଏତିକି କହିବି, ଆଉ ଦେଖିବା କ'ଣ ହେଉଛି। ବାଏ ବାଏ। ଖାଲି ଇଏ ଛୁଆଟା ବି ଶୋଇଥିଲା, ତାର ଉଠିଲା, ତାର ଉଠିକି ତାର ହେଲା କ'ଣ ଆସିକି ବସିଯାଇଛି। ତା ଲିଜା କଥା ମନେ ପଡ଼ୁଛି ବୋଧେ, ତାର ଆସିକି ବସିଯାଇଛି ମନ ଦୁଃଖର। ଏଇନା ହବ କିସ, ଏଇନା କିସ ହବ, ପୁଣି ତିରି ବଇଛି କିସ ହବ, ଏଇନା ଏଇନା କିସ ହବ, ଏଇନା ବଇଛି କିସ ହବ। ଆଉ ଜଣେ ଝିଅ ତାର ବଇଛି, ତାକୁ ତ କି ପଚାରନ୍ତି, ସେ ଆମ ରୋଷିଆ ଖଣ୍ଡେ ଏଇନା ବଇଛି ତାକୁ ତୁ କଳା ଦେଖ, କଳା ଦେଖ କିସ। ତ ଜାଣିଥିବେ ମୁଁ ଗୋଟେ ହିରୋ ପିଲା, ମୁଁ ଷ୍ଟାର୍ଟିଂରୁ ତ ଗୋଟେ ହିରୋ ଆପଣ ଜାଣିଥିବେ। ତ ଇଏ ଛୁଆମାନେ ତ କହିବି କିଛି, ଆପଣ ଜାଣିଥିବେ ମୁଁ ତ ଷ୍ଟାର୍ଟିଂରୁ ଏଇ ହିରୋ ପିଲା ଆଉ। ହଉ ଦେଖିବା କ'ଣ ହେଉଛି। ଏବେ ଯିବା ଟିକେ, ମୁଁ ଟିକେ ଭାବୁଛି ଟିକେ ଗାଧେଇନେ ଭଲ। ଗାଧେଇବା ନାଇଁ, ଆଜି ଗାଧେଇବା ଅତନ, ଆଜି ଗାଧେଇବା। ଗାଧେଇ ପଇନେ ମୁଁ ଭାବୁଛି ଭଲଟା ହୁଅନ୍ତା, ଗାଧେଇ ପଇନେ ଟିକେ। ତୁ କିସ କହୁଛୁ, ଗାଧେଇବା ନା ଗାଧେଇବାନି? ନା ଗାଧନି କେହି ଦିନ ଗାଧନି ନା ଆଜି ଗାଧେଇ ପଇନେ ଭଲ ହୁଅନ୍ତା। ତୋ ଭଳିଆ ତୁ ତ କେବଳ ଇଏ ତ ଦେଖିପାରୁଥିବି, ଇଏ ତ କେବଳ ତାର ଗାଧେଇନି। ନିଜ ଭାବନା ଇଏ ନିଜେ କହିଦଉଛି। ମୋର ସବୁଦିନ ଗାଧେ, ଇଏ ଖାଲି ମିଛ କହୁଛି। ମୁଁ ବର୍ତ୍ତମାନ ଯିବି ଗାଧେଇବା ପାଇଁ, ତ ଯିବା ଗାଧେଇକି ଦେଖିବା ତାପରେ କିସ ହଉଛି। ଆସିନେ ଦେଖାଯିବ କ'ଣ ହବ। ବାଏ।